ପରିକ୍ରମା କରୁଛନ୍ତି। ପରିକ୍ରମାର ବିଧାନ, ପରିକ୍ରମାର ମାହାତ୍ମ୍ୟ, ପରିକ୍ରମା କରାଯାଏ ଏ କାହିଁକି ପରିକ୍ରମା କରାଯିବ ତ ପ୍ରତ୍ୟେକ ବ୍ରତର କିଛି ବିଧି ବିଧାନ ରହିଥାଏ। ସେ ତାଙ୍କର ଆଲୋକର ପର୍ବ, ଆଲୋକର ପର୍ବ, ଆଲୋକର ଶିଖାକୁ ସେ ଉର୍ଦ୍ଧ୍ୱକୁ ଦେଖାଉଛନ୍ତି, ଦକ୍ଷିଣ ହସ୍ତରେ ଧରିଛନ୍ତି। ଏପଟେ ସ୍ନାନ ମଣ୍ଡପରେ ଅପେକ୍ଷାରତ ଏକାଦଶୀ ବ୍ରତଧାରୀ ମାନେ, ମହାଦୀପ ଦର୍ଶନ କରିବାର ଭକ୍ତମାନେ। କାରଣ ଯୋଉମାନେ ଏକାଦଶୀ କରିଛନ୍ତି, ସେମାନେ ମହାଦୀପ ଦର୍ଶନ କରୁଛନ୍ତି। ଯୋଉମାନେ ଏକାଦଶୀ କରିନାହାନ୍ତି ମଧ୍ୟ ମହାଦୀପ ଦର୍ଶନ କରୁଛନ୍ତି। ଏହାର ଉଦ୍ଦେଶ୍ୟ କଣ? ଏହାର ମାହାତ୍ମ୍ୟ କଣ? ଏହାର ମହିମା କଣ? ଯୋଉମାନେ ବ୍ରତ କରିଛନ୍ତି, ସେମାନେ ମହାପୁଣ୍ୟ ଲାଭ କରିବେ। ଯୋଉମାନେ ବ୍ରତ କରିନାହାନ୍ତି, ମହାଦୀପ ଦର୍ଶନ କରୁଛନ୍ତି, ସେମାନେ ଏକାଦଶୀ ବ୍ରତର ପୁଣ୍ୟତା ଲାଭ କରିବେ। ଅଗ୍ନି ସଂଯୋଗ ଆଗ ପରିକ୍ରମା, ପ୍ରଦକ୍ଷିଣ ବୋଲି କୁହାଯାଏ। ନୀଳଚକ୍ରକୁ 3 ଘେରା ବୁଲନ୍ତି, 7 ଘେରା ବୁଲନ୍ତି, 21 ଘେରା ବୁଲନ୍ତି। ପରିକ୍ରମା କରିବା ପରେ, ପ୍ରଦକ୍ଷିଣ କରିବା ପରେ ସେଇ ଅଗ୍ନି ଗୋଟିଏ ମାଟି ତାଡ଼ଟିଏ ତଳୁ ତାଙ୍କର ନେଇଥାନ୍ତି। ସତର୍କତାର ସହିତ ତାଡ଼ଟିଏ ଧରିବେ, ମନ୍ଦିର ଚଢିବେ। ଆପଣ ଗୋଟିଏ ଗ୍ଲାସ ପାଣି ଧରି ଗୋଟିଏ ସିଢି ଉଠି ପାରିବେନି, କିନ୍ତୁ ଇଏ ମାଟିର ତାଡ଼, ଘିଅର ପାତ୍ର।